ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଭଗବତୀ ଜାତକ ବିଚାର କାର୍ଯ୍ୟକ୍ରମ ଚ୍ୟାନେଲକୁ। ଆଜି ଆମେ 2023 ମସିହା ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିବା। ସେମାନଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଭଳି ଭାବେ ରହିବ, ଆର୍ଥିକ କ୍ଷେତ୍ରରେ କିଭଳି ଭାବେ ରହିବ, ଚାକିରି କ୍ଷେତ୍ରରେ ତଥା ଶିକ୍ଷା କ୍ଷେତ୍ରରେ, ଶାରୀରିକ ସମସ୍ୟା ଜନିତ ସମସ୍ୟା ତଥା ପାରିବାରିକ ସମସ୍ୟା, ବୈବାହିକ ଜୀବନ, ଏ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିବା। ତା ପୂର୍ବରୁ ମୁଁ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ଚରିତ୍ର, ଗୁଣ, ସ୍ୱଭାବ ବିଷୟରେ କିଞ୍ଚିତ ଚର୍ଚ୍ଚା କରୁଛି। ତୁଳାରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଦେବତା, ବ୍ରାହ୍ମଣ, ସାଧୁ ଏବଂ ସେବାକାରୀ ହୋଇଥାନ୍ତି। ଏମାନେ ପବିତ୍ର ଦେହଧାରୀ ଏବଂ ସୁବିଚାରବନ୍ତ ପୁରୁଷ ଅଟନ୍ତି। ଏମାନଙ୍କର ଅଧିକ ଶତ୍ରୁ ମଧ୍ୟ ଥାଆନ୍ତି। ଏମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶତ୍ରୁ ଲାଗି ରହିଥାଏ। ଏମାନେ ବାଣିଜ୍ୟବନ୍ତ, ଧନବନ୍ତ, ବିଚାରବନ୍ତ ହୋଇଥାଏ। ଏମାନେ ଅନ୍ୟକୁ ସାହାଯ୍ୟ କରି ଖୁସି ଅନୁଭବ କରିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ କମଳା କଲର୍, ଧଳା ରଙ୍ଗ ଅଟେ। ତୁଳା ରାଶି କିମ୍ବା ତୁଳା ଲଗ୍ନର ଲଗ୍ନାଧିପତି ଶୁକ୍ର ଗ୍ରହ ଅଟନ୍ତି। ସାଧାରଣତଃ ଓଡ଼ିଆ ବର୍ଣ୍ଣମାଳାର ରା, ରି, ରୁ, ରେ, ତା, ତି, ତୁ ନାମ ଅକ୍ଷର ଥିବା ବ୍ୟକ୍ତିବିଶେଷମାନଙ୍କର ତୁଳା ରାଶି ହୋଇଥାଏ। ତେବେ ଆସନ୍ତୁ ଜାଣିବା 2023ରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ କିଭଳି ଭାବରେ ରହିବ। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ 17 ଜାନୁଆରୀ 2023ରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ଖବର ଅଟେ। ବର୍ଷର ଆରମ୍ଭରୁ ଅର୍ଥାତ୍ ଶନି କୁମ୍ଭ ରାଶିରେ ଆପଣଙ୍କ ଜାତକର ପଞ୍ଚମ ଭାବରେ ରହି ଆପଣଙ୍କୁ ଲାଭ କ୍ଷେତ୍ରରେ ଦେଖିବେ। ଆପଣଙ୍କର ଆର୍ଥିକ ଉନ୍ନତି ହେବା ସହିତ ଶନିଙ୍କର ଦଶମ ଦୃଷ୍ଟି ହେତୁ ଭୂ ସମ୍ବନ୍ଧୀୟ କ୍ରୟ ବିକ୍ରୟ ତଥା ପୁରୁଣା ବାଦ ବିବାଦରୁ ଆପଣ ମୁକ୍ତି ପାଇପାରିବେ। ଯଦି କୌଣସି କାରଣରୁ ଅଟକି ରହିଥିବା ଭୂମି କ୍ରୟ ବିକ୍ରୟ ହୋଇପାରୁନାହିଁ, ତାହା ଶନିଙ୍କର କୁମ୍ଭ ରାଶି ଗୋଚର ପରେ ଆପଣଙ୍କୁ ସୁଫଳ ପ୍ରଦାନ କରିବ। ବୃହସ୍ପତିଙ୍କର ମେଷ ରାଶିରେ ଅର୍ଥାତ୍ ଆପଣଙ୍କ ଜାତକରେ ସପ୍ତମ ଭାବରେ ରହି ଲଗ୍ନକୁ ଦୃଷ୍ଟି ଦେବେ ଆଉ ଆପଣଙ୍କୁ ପ୍ରଚୁର ଧନ ପ୍ରାପ୍ତ ହେବ। ଆପଣ ସମସ୍ତ କ୍ଷେତ୍ରରୁ ସୁନାମ ଅର୍ଜନ କରିବେ ଏବଂ ଅଟକି ରହିଥିବା ଧନ ମଧ୍ୟ ପାଇପାରିବେ। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ମୋଟାମୋଟି ଭାବେ ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ଚାକିରି କ୍ଷେତ୍ରରେ ସାଧାରଣତଃ ଚାକିରି କ୍ଷେତ୍ରରେ ଦେଖିବାକୁ ଗଲେ ଶନିଙ୍କର ତୃତୀୟ ଦୃଷ୍ଟି ବର୍ଷର ଆରମ୍ଭରୁ ଆପଣଙ୍କୁ ଖୁସି ଖବର ନେଇ ଆସିବ। ଆପଣଙ୍କୁ ମନ ମୁତାବକ ଚାକିରି ବା ରୋଜଗାର ପ୍ରଦାନ କରିବେ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କୁ ଉଚ୍ଚକୁ ନେଇଯିବେ ଏବଂ ଲାଭ କ୍ଷେତ୍ରରେ ଦେଖିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ଛାତ୍ରଛାତ୍ରୀ କିମ୍ବା କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଶନି କୁମ୍ଭ ରାଶିରେ ଗୋଚର ହେତୁ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଫଳ ରହିବ। 22 ଏପ୍ରିଲ ବୃହସ୍ପତି ମେଷ ରାଶିରେ ଆପଣଙ୍କୁ ଏକ ନୂତନ ସଫଳତା ଦେବେ। କମ୍ ପରିଶ୍ରମରେ ଅଧିକ ଫଳ ପାଇବେ ଏବଂ ଆଶା କରୁଥିବା ଜିନିଷଠାରୁ ଅଧିକ ଭଲ ରେଜଲ୍ଟ ପାଇପାରିବେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ଶୁଭ ଫଳ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ 2023ଟି ଅନୁକୂଳ ଅଟେ। ଶାରୀରିକ ସମସ୍ୟା ଓ ରୋଗ, ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଚିନ୍ତିତ ହେଉଥିବା ବ୍ୟକ୍ତିବିଶେଷମାନେ ଭୟ କରିବାର କୌଣସି କାରଣ ନାହିଁ। କାରଣ ବର୍ଷର ଆରମ୍ଭରୁ ଶନି 17 ଜାନୁଆରୀ 2023ରେ କୁମ୍ଭ ରାଶିକୁ ଯିବେ, ଅର୍ଥାତ୍ ଆପଣଙ୍କର ବହୁ ପୁରୁଣା ରୋଗ ତଥା ଚାଲି ଆସୁଥିବା ଶାରୀରିକ ସମସ୍ୟା ଜନିତ ସମସ୍ୟା ଶାରୀରିକ ସମସ୍ୟାକୁ ମୁକ୍ତି ପାଇପାରିବେ। ଏବଂ 22 ଏପ୍ରିଲ ପରେ ବୃହସ୍ପତି ମେଷ ରାଶିକୁ ଅର୍ଥାତ୍ ଆପଣଙ୍କ ଜାତକରେ ରହି ସବୁ ରୋଗ ଯନ୍ତ୍ରଣାକୁ ଓ ମାନସିକ ଅଶାନ୍ତିକୁ ଦୂର କରିବେ। କିନ୍ତୁ ଅକ୍ଟୋବର 30ରେ ଛାୟାଗ୍ରହ ରାହୁ ମୀନ ରାଶିରେ ଷଷ୍ଠ ସ୍ଥାନରେ ଏବଂ କେତୁ କନ୍ୟା ରାଶିରେ ଦ୍ୱାଦଶ ସ୍ଥାନରେ ରହି ଆପଣଙ୍କୁ ଅନେକ ମାନସିକ ଅଶାନ୍ତି ତଥା ଅଯଥା ଭ୍ରମଣ ଖର୍ଚ୍ଚ ତଥା ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ରହିପାରିବେ। ଦ୍ୱାଦଶ ସ୍ଥାନ ଖର୍ଚ୍ଚ ସ୍ଥାନରେ ଏବଂ ଅଯଥା ଖର୍ଚ୍ଚାନ୍ତି ଆପଣ ହେବେ। ବୈବାହିକ ଜୀବନ କ୍ଷେତ୍ରରେ ଦେଖିବାକୁ ଗଲେ ବୈବାହିକ ଜୀବନ ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ବର୍ଷର ଆରମ୍ଭରୁ ସୁଖ ଶାନ୍ତି ଲହଡ଼ି ଖେଳି ଉଠିବ। କୌଣସି କାରଣରୁ କିମ୍ବା ଆପଣଙ୍କ ବିବାହ ଭାଙ୍ଗି ଯାଉଥିଲେ ଚିନ୍ତିତ କରିବାର କୌଣସି ଆବଶ୍ୟକ ନାହିଁ, କାରଣ 22 ଏପ୍ରିଲରେ ବୃହସ୍ପତି ମୀନ ରାଶିକୁ ଅର୍ଥାତ୍ ସପ୍ତମ ଭାବ ରହି ଆପଣଙ୍କୁ ମାଙ୍ଗଳିକ କାର୍ଯ୍ୟରେ ଶୁଭଫଳ ପ୍ରଦାନ କରିବେ। ଘରେ 2 2ଟି ମାଙ୍ଗଳିକ କାର୍ଯ୍ୟ ହେବ। ଏକରେ ଦେଖିବାକୁ ଗଲେ ଗୃହ, ପିତୃଅର୍ଜିତ ସମ୍ପତ୍ତିରେ ଗୃହ ନିର୍ମାଣ କରିବେ। ଦ୍ୱିତୀୟ ମାଙ୍ଗଳିକ କାର୍ଯ୍ୟ ହେଲା 2 2ଟି ବିବାହ। ଯେମିତିକି ପରିବାରରେ କୌଣସି କାରଣରୁ ବିବାହ ହୋଇପାରୁନାହିଁ କିମ୍ବା ବିବାହରେ ବିଶୃଙ୍ଖଳା ଦେଖାଦେଉଛି, ଏଇ 22 ଏପ୍ରିଲ ପରେ ଆପଣଙ୍କୁ ତାହା ଶୁଭଫଳ ପ୍ରଦାନ କରିବ ଏବଂ ବୈବାହିକ ଜୀବନଟି ଆପଣଙ୍କ ପାଇଁ ଶୁଭଫଳ ହେବ। ଏବଂ ପାରିବାରିକ ଜୀବନ କ୍ଷେତ୍ରରେ ଦେଖିବାକୁ ଗଲେ ପରିବାରରେ ସୁଖ ଶାନ୍ତି ତଥା ବୃହସ୍ପତିଙ୍କର ମେଷରାଶି ଗୋଚରର୍ଥେ ଆପଣଙ୍କୁ ସନ୍ତାନ ସନ୍ତତି ତଥା ସନ୍ତାନ ପ୍ରାପ୍ତି ଯୋଗ, ପୁତ୍ର ସନ୍ତାନ ପ୍ରାପ୍ତି ଯୋଗ ସୃଷ୍ଟି ହେଉଛି। ଏବଂ ଆଶା କରୁଛି 2023ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।